मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। श्रीमद्भागवत महापुराण दशम स्कंध चतुर्विंश अध्याय। सखाଙ୍କୁ अन्न मागिबारे श्रीकृष्ण पेशी यज्ञशाळे विप्रपत्नी को दया कले ଏହା ବର୍ଣ୍ଣନ च ବିଷୟରେ। ଶ୍ରୀଶୁକ ଉବାଚ ପରୀକ୍ଷ ମୁଖ ଚାହିଁ ମୁନି କହନ୍ତି ହରି ଭାବ ଘେନି। ବାଳକେ କୃଷ୍ଣଙ୍କୁ ଅନାଇ ବୋଲନ୍ତି ଶିରେ କର ଦେଇ। ହେ ରାମ କୃଷ୍ଣ କର ତ୍ରାହି ଭୋକେ କମ୍ପଇ ଆମ୍ଭ ଦେହି। ଆଣି ତ ନ ପାରିଲୁ ଅନ୍ନ ରାତ୍ର ହୁଁ କଲ ବେଣୁ ଶୋନ। ଘର ହୋଇଲା ଦୂର ପଥ ଆଜ ତ ହୋଇଲୁ ଅନାଥ। ବାଳକ ବୋଲ ଶୁଣି ହରି ମନେ ଚିନ୍ତିଲେ ବିପ୍ର ନାରୀ। ଅନେକ ଜନ୍ମେ ପୁଣ୍ୟ ଦାୟୀ ବ୍ରାହ୍ମଣୀଛନ୍ତି ମୋତେ ଧ୍ୟାଇ। ତାହାଙ୍କୁ ନିସ୍ତାରିବି ଆଜ ଏଣେ ମୋହର ବଡ଼ କାର୍ଯ୍ୟ। ପୁଅଙ୍କ ମୁଖ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି। ଏ ଯେ ଦିଶଇ ଧୂମ୍ର ବର୍ଣ୍ଣ ନିକଟେ ଅଶୋକ ବିପିନ। ଯଜ୍ଞ କରନ୍ତି ବିପ୍ରେ ରହି ତହିଁକି ଯାଅ ବେଗ ହୋଇ। ବିଚାରି ବେଦ ବ୍ରହ୍ମ ଦୀକ୍ଷା ଯଜ୍ଞ କରନ୍ତି ସ୍ୱର୍ଗ ବାଞ୍ଛା। ଧନ ବସନ ଅନ୍ନ ଭୋଜା ଅତିଥି କରୁଥାନ୍ତି ପୂଜା। ଅତିଥି ମତେ ତୁମ୍ଭେ ଯାଅ ମୋର ମାଗିଲା ବୋଲି କହ। ରାମ ଅଛନ୍ତି କୃଷ୍ଣ ସଙ୍ଗେ ଅନ୍ନ ପୁଡ଼ାଏ ଦିଅ ବେଗେ। ଶୁଣି ସାନନ୍ଦ ମନ ହୋଇ ଯଜ୍ଞ ମିଳିଲେ ପୋଏ ଯାଇ। କପାଳେ ଦେଇବେନି କର ନ ମିଳେ ବିପ୍ରଙ୍କ ପୟର। ଉଠିଲେ ଶିରେ କର ଦେଇ କହନ୍ତି ବିପ୍ରଙ୍କୁ ଅନାଇ। ଶୁଣି ମା ସାବଧାନ ହୋଇ ବନେ ଅଛନ୍ତି ବେନି ଭାଇ। ରାମ ଗୋବିନ୍ଦ ଗୋପ ମେଳେ ଫୁଟିଲେ କ୍ଷୁଧାର ବିକଳେ। ଅଶୋକ ବୃକ୍ଷ ତଳେ ରହି ଆମ୍ଭଙ୍କୁ ଦେଲେ ପଠିଆଇ। ଅନ୍ନ ପୁଡ଼ାଏ ସ୍ୱାମୀ ଦେବ ଭୁଞ୍ଜିବେ ଶ୍ରୀରାମ ମାଧବ। ଘରୁ ଆଣନ୍ତି ପ୍ରତିଦିନେ ବନେ ଭୁଞ୍ଜନ୍ତି ତୋଷ ମନେ। ରାତ୍ର ହୁଁ ବନେ ଆଗ ସରି ଆଜ ସେ ଅଇଲେ ପାଶୋରି। ଏଠାକୁ ଦୂର ଗୋପପୁର ଯିବାକୁ ହୋଇ ବହୁ ଛୁର। ଆମ୍ଭଙ୍କୁ କୃଷ୍ଣ ଏଥେ ପେଶି ବୃକ୍ଷର ମୂଳେ ଛନ୍ତି ବସି। ତାହାଙ୍କୁ ଯେବେ କର ସ୍ନେହ ଅନ୍ନ ପୁଡ଼ାଏ ତୁମ୍ଭେ ଦିଅ। ଯଜ୍ଞର ସ୍ୱଭାବ ଏମନ୍ତ ଅତିଥି ପୂଜିବା ଯୁକତ। ବ୍ରାହ୍ମଣେ ଶୁଣି ନ ଶୁଣିଲେ ମନ ଚଞ୍ଚଳ ଯଜ୍ଞ କାଳେ। ହରିର ମାୟା ଚକ୍ରେ ପଡ଼ି ଅଳପ କର୍ମେ ପୁଣ୍ୟ ଲୋଡ଼ି। ମନ ବୁଡ଼ାଇଛନ୍ତି ଯଜ୍ଞେ
ବ୍ରାହ୍ମଣ ଜନର ସ୍ୱଭାବେ, ଯେ ହରି ଦେଶ କାଳ ପାତ୍ର, ଦ୍ୱିଜାଦି ଧର୍ମ ଦୈବତ, ଯଜ୍ଞ ଭୋକ୍ତାଦି କରି, ସର୍ବସମ୍ପଦ ନରହରି, ପରମ ବ୍ରହ୍ମ ନ ଚିହ୍ନିଲେ, ମନୁଷ୍ୟ ବୁଦ୍ଧି ଆଚରିଲେ, ଦେବାନ ବୋଇଲେ, ଗୋପାଳେ ନିରାଶ ହୋଇଲେ, ଘଡ଼ିଏ ଥାଇ ଦୁଃଖ ସୁଖେ, ପୁଣି ମିଳିଲେ କୃଷ୍ଣ ପାଖେ, ବୋଲନ୍ତି ଶିରେ କର ଦେଇ, ଅନ୍ନ ମାଗିଲୁ ଆମ୍ଭେ ଯାଇ, ତୋ କଥା ଶୁଣି ନ ଶୁଣିଲେ, ଦେବାନ ବୋଇଲେ, ଆମ୍ଭେ ଅଇଲୁ ଦୁଃଖ ପାଇ, ଶୁଣି ହସନ୍ତି ବେନି ଭାଇ, ବୋଲନ୍ତି ଶୁଣ ଗୋପ ପୋଏ, ଯାଅ ବ୍ରାହ୍ମଣ ଘର ଯାଏ, ବ୍ରାହ୍ମଣୀ ମାନେ ଛନ୍ତି ଘରେ, ସେ ମୋତେ ଜାଣନ୍ତି ଅନ୍ତରେ, ମୋ ଭାବ ନିତ୍ୟ ସେ ଚିନ୍ତନ୍ତି, ମୋହର ଦର୍ଶନ ଇଚ୍ଛନ୍ତି, ତାହାଙ୍କୁ ଅନ୍ନ ମାଗ ଯାଇ, ଭୁଞ୍ଜିବା ଉଦର ପୁରାଇ, ବାଳକେ ଦୟା ସେ କରନ୍ତି, ଅତିଥି ପୂଜା ସେ ଜାଣନ୍ତି, ନାନା ବ୍ୟଞ୍ଜନ ଆଣି ଦେବେ, ବାହୁଡ଼ି ଯାଅ ତୁମ୍ଭେ ଏବେ, ଗୋବିନ୍ଦ ଆଜ୍ଞା ଘେନି ଶିରେ, ପୋଏ ମିଳିଲେ ବିପ୍ର ଘରେ, ବ୍ରାହ୍ମଣୀ ମାନେ ଛନ୍ତି ବସି, ଅଳକ ତିଳକ ପ୍ରକାଶୀ, ସ୍ତ୍ରୀ ସ୍ୱଭାବେ ଅଳଙ୍କାର, ମଙ୍ଗଳ ନାଦେ ଗୀତ ସ୍ୱର, କୃଷ୍ଣର ନାମ ତୁଣ୍ଡେ ଗାଇ, ପୋଏ ମିଳିଲେ ଆଗେ ଯାଇ, ଚରଣେ ଗଡ଼ ଘାଲି ଶୋଇ, ବୋଲନ୍ତି ଶିରେ କର ଦେଇ, ଶୁଣି ମା ସାବଧାନେ ମାଏ, ଆମ୍ଭେ ସକଳ ଗୋପ ପୋଏ, ରାମ ଗୋବିନ୍ଦ ଆମ୍ଭ ତୁଲେ, ବନରେ ଗାଈ ରଖିଥିଲେ, କ୍ଷୁଧା ଅନଳେ ଦୁଃଖ ଶ୍ରମେ, ବିଜୟ ଅଶୋକ ବିପିନେ, ଆମ୍ଭଙ୍କୁ ରାଇବେନି ଭାଇ, ଏଥକୁ ଦେଲେ ପଠିଆଇ, ଅନ୍ନ ପୋଡ଼ାଏ ମାଏ ଦେବ, ଭୁଞ୍ଜିବେ ଶ୍ରୀରାମ ମାଧବ, ବହନ ଦିଅ ମାଏ ଅନ୍ନ, ତେବେ ସେ ପାଇବେ ଜୀବନ, ଆମ୍ଭର ଦେଖୁଅଛ ଦେୟ, ଦେବା ବେଗେ କହ, ଶୁଣି ହରସ ବିପ୍ର ନାରୀ, ସକଳ ଚରଚା ପାଶୋରି, ଆନନ୍ଦେ ପୁଲକିତ ହୋଇ, ନୟନୁ ଅଶ୍ରୁ ଜଳ ବହି, କୃଷ୍ଣର ନାମ ଜପୁଛନ୍ତି, ଫିଟିଲା ଭବ ବନ୍ଧ ଭ୍ରାନ୍ତି, ତକ୍ଷଣେ ଶୁଚିମନ୍ତ ହୋଇ, ଘରେ ପଶିଲେ ନାରୀ ଯାଇ, ଅନ୍ନ ବ୍ୟଞ୍ଜନ ସଡ଼ର ସେ, ଆନନ୍ଦେ ବାଢ଼ିଲେ ବିଶେଷେ, ବିବିଧ ପାତ୍ରେ ଅନ୍ନ ଘେନି, ବାହାର ହୋଇଲେ କାମିନୀ, ଆନନ୍ଦେ ଦେଲେ ହୁଳହୁଳି, ଯେସନେ ସମୁଦ୍ର ଉଛୁଳି, ସମ୍ପଦ ତୁଚ୍ଛ ପ୍ରାୟ କରି, ଏକ ଆରକେ ଆଗସରି, ବିପ୍ରେ ଯେ ଯଜ୍ଞଶାଳେ ଥିଲେ, ଗୋଡ଼ାଇ ଆଗେ ଓଗାଳିଲେ, ବୋଲନ୍ତି କୋପ ଭର ହୋଇ, ତୁମ୍ଭଙ୍କୁ ବାଇକେ କରଇ, ଗୋପାଳେ ବନେ ବେଣୁ ବାଇ, ବୁଲନ୍ତି ଗାଈଙ୍କି ଚରାଇ,
ତାଙ୍କ ନିକଟେ ତୁମ୍ଭେ ଗଲେ, ଆଉ କି ଥିବ ଜାତି କୂଳେ। ଭଲେ ବାହୁଡ଼ି ଯାଅ ଘର, ଗଉଡ଼େ ବନେ ବଳିୟାର। ବ୍ରାହ୍ମଣୀ ନ ଶୁଣିଲେ ତାହା, କୃଷ୍ଣଙ୍କୁ ବଳିଛି ଉତ୍ସାହ। ଗହଳେ ଗଲେ ପେଲା ପେଲି, ସ୍ୱାମୀଙ୍କି ପକାଇଲେ ଠେଲି। ସମୁଦ୍ରେ ଆସନ୍ତେ ଲହରୀ, ତା ବାଲି ବନ୍ଧ କିନି ବାରି। ବ୍ରାହ୍ମଣେ ଧରି ନ ପାରିଲେ, ଯଜ୍ଞଶାଳାକୁ ବାହୁଡ଼ିଲେ। ଏକ ବ୍ରାହ୍ମଣୀ କ୍ଷୀଣ ଦେଇ, ଗହଳେ ନ ପାରିଲା ଯାଇ। ଦରିଦ୍ର ପଣେ ଦୁଃଖ ପାଇ, ଅନବସନ ନ ମିଳଇ। କୃଷ୍ଣହୁ ନ ଜାଣଇ ଆନ, ମନ ବଚନେ ନିତ୍ୟ ଧ୍ୟାନ। ଅନେକ ଜନ୍ମେ ଦୁଃଖ ପାଇ, ତାହା ଜାଣନ୍ତି ଭାବଗ୍ରାହୀ। ତାହାର ସ୍ୱାମୀ ଧରି କରେ, ନେଇ ବାନ୍ଧିଲା ନିଜ ଘରେ। ଦ୍ୱାରେ କବାଟ ଗଲା କିଳି, ଯଜ୍ଞର ସ୍ଥାନେ ଯାଇ ମିଳି। ବ୍ରାହ୍ମଣୀ ହୋଇଲା ମୂର୍ଚ୍ଛିତ, କୃଷ୍ଣ ଚରଣେ ଦେଇ ଚିତ୍ତ। ପୁଣି କ୍ଷଣକେ ଜ୍ଞାନ ପାଇ, କାନ୍ଦଇ କୃଷ୍ଣ ତ୍ରାହି ତ୍ରାହି। ଗଲେ ଯେ ବିପ୍ର ନାରୀମାନେ, ମିଳିଲେ ଅଶୋକ ବିପିନେ। ବୃକ୍ଷର ତଳେ ଗୋପ ମେଳେ, କୃଷ୍ଣ ଦେଖିଲେ ଚର୍ମ ଡୋଳେ। ଶ୍ୟାମ ସୁନ୍ଦର ଦେହ ବର୍ଣ୍ଣ, କଟିରେ ପୀତ ଯେ ବସନ। କଙ୍କଣ କୁଣ୍ଡଳ ବିରାଜେ, ରୂପେ କୋଟିଏ କାମ ଗଞ୍ଜେ। ରଙ୍ଗ ମୃତ୍ତିକା ଦେହେ ବୋଳି, ମୟୂର ପୁଚ୍ଛ ଗୁଞ୍ଜମାଳି। ଆମ୍ବ ବଉଳ ରଙ୍ଗ ଡାଳ, ହୃଦେ ଲମ୍ବଇ ବନମାଳ। ପାଦେ କଠାଉ ରଙ୍ଗ ସାର, ସୁଦାମ କନ୍ଧେ ଦେଇ କର। ଦକ୍ଷିଣ କରେ ପଦ୍ମ ଘେନି, ଧୀରେ ଘୂରାନ୍ତି ଅନ୍ତର୍ଯ୍ୟାମୀ। କର୍ଣ୍ଣରେ ନୀଳ ଯେ ଉତ୍ପଳ, ସୁନ୍ଦର ଅଳକା କପୋଳ। ଯେସନେ ନଟବର ବେଶ, ରଙ୍ଗ ଧରେ ମନ୍ଦହାସ। ବ୍ରାହ୍ମଣ ନାରୀ କୃଷ୍ଣ ଦେଖି, ପିଛାଡ଼ି ନ ପାରନ୍ତି ଆଖି। ଦେହ ତିନ୍ତିଲା ଅଶ୍ରୁ ଜଳେ, ଅନ୍ନ ଥୋଇଲେ କାଖୁ ତଳେ। ତକ୍ଷଣେ ଶିରେ କର ଦେଇ, ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି। ଅନଳ ଦେଖିଣ ପତଙ୍ଗ, ଯେସନେ ହୁଅନ୍ତି ଉଦବେଗ। ବୋଲନ୍ତି କରିବା ଗୋକୁଳ, ଜୀବନ ହୋଇବ ସୁଫଳ। ଥୋକେ ବୋଲନ୍ତି ଏନୁ ହୋଇ, ବ୍ରାହ୍ମଣେ ନ ଦେବେଟି ଯାଇ। ପରପୁରୁଷ କୋଳ କଲେ, ବିପ୍ରେ ଦଣ୍ଡିବେ ଘରେ ଗଲେ। ହେମନ୍ତ ବିଚାରନ୍ତି ରହି, କୃଷ୍ଣ ବଦନେ ଚକ୍ଷୁ ଦେଇ। ଆତ୍ମା ହୋଇଲା ମୋହଗତ, ପଞ୍ଚପରାଣ କଣ୍ଠାଗ୍ରତ। ଚକ୍ଷୁ ବୁଜିଲେ ଭାବ ଭରେ, କୃଷ୍ଣଙ୍କୁ ଦେଖିଲେ ଭିତରେ। ହୃଦୟେ ଦେଖି ନାରାୟଣ, ନିବିଡ଼େ କଲେ ଆଲିଙ୍ଗନ। ତାପ ଛାଡ଼ିଲେ ବିପ୍ର ନାରୀ, ଜନ୍ମ ମରଣ ଆଦି କରି। ଜ୍ଞାନକୁ ପାଇ ଦିନେ ଦିନେ, ତାପ ଛାଡ଼ନ୍ତି ଯେହ୍ନେ ଜନେ। ପୁଣି ତକ୍ଷଣେ ଚକ୍ଷୁ ଫେଇ, ଦେଖିଲେ ପ୍ରଭୁ ଭାବଗ୍ରାହୀ। ଚିତ୍ର ପ୍ରତିମା ପ୍ରାୟ ହୋଇ, ମନ ବୁଡ଼ିଲା କୃଷ୍ଣ ତଇଁ।
ଜାଣିଲେ ପ୍ରଭୁ ଭଗବାନ, ବୋଲନ୍ତି ମଧୁର ବଚନ। ଭଲେ ଅଇଲ ଟିକି ପଥେ, ମୋ ରୂପ ଦେଖିବା ନିମନ୍ତେ। ଆସ ଗୋ ବିପ୍ର ନାରୀଗଣ, ନମଇ ତୁମ୍ଭର ଚରଣ। ତୁମ୍ଭ ଚରଣ ରେଣୁ ଶିରେ, ଘେନି ସଂସାରୁ ପ୍ରାଣିତରେ। ବସ ଏ ବୃକ୍ଷ ତଳେ ଆଇ, ମୋତେ ଅଇଲ ଅନ୍ନ ଦେଇ। ଆଜ ପବିତ୍ର ମୋର ଦେହି, ହୋଇବ ଯଜ୍ଞ ଅନ୍ନ ଖାଇ। ତୁମ୍ଭଙ୍କୁ କି କରିବୁ ସେବା, ବିଚାରି ମୋତେ ଆଜ୍ଞା ଦେବା। ପଣ୍ଡିତେ ଆତ୍ମଜ୍ଞାନ ପାଇ, ଧ୍ୟାନେ ଚିନ୍ତନ୍ତି ମୋର ଦେହି। ତୁମ୍ଭର ସ୍ୱାମୀ ସେବା ପ୍ରାୟେ, ଜ୍ଞାନୀ କରନ୍ତି ମୋତେ ଲଏ। ଏବେ ଦେଖିଲ ମୋ ଶରୀର, ନିଜ ମନ୍ଦିରେ ବିଜେ କର। ତୁମ୍ଭର ସ୍ୱାମୀ ପାଦେ ସେବ, ତେବେ ସଂସାରୁ ତରିବ। ବେଗେ ଘରକୁ ଯାଅ ଆଇ, ପୂର୍ଣ୍ଣ ଆହୁତି ବେଳ ହୋଇ। ତୁମ୍ଭଙ୍କୁ ଘେନି ବିପ୍ର ବରେ, ପୁଣ୍ୟ ସାଧିବେ ନିଜ ଘରେ। ଶୁଣି ଗୋବିନ୍ଦ ମୁଖୁ ବାଣୀ, ବିକଳେ ବୋଲନ୍ତି ବ୍ରାହ୍ମଣୀ। ଭୋ ନାଥ କମଳ ଲୋଚନ, ଅଶେଷ ଦୁଃଖ ବିମୋଚନ। ତୋହର ଆଦି ଅନ୍ତ ନାହିଁ, ଏମନ୍ତ ବୋଲ କାହିଁ ପାଇଁ। ଆମ୍ଭେ ଛେଦିଲୁ ମୋହ ପାଶି, ଅଭୟ ପାଦ ତଳେ ଆସି। ତୋହର ଚରଣ ତୁଳସୀ, କବରୀ ଭାରେ ଥିବୁ ଖୋସି। ଖଟିବୁ ପାଦ ପଦ୍ମ ତଳେ, ଅନେକ ଜନ୍ମ ପୁଣ୍ୟ ଥିଲେ। ସ୍ୱାମୀ ତନୟ ବନ୍ଧୁ ଗୁରୁ, ତେଜିଲୁ ତୋହର କୃପାରୁ। ଅଷ୍ଟାଙ୍ଗ ଯୋଗ ଲଏ ବସି, ତୋ ରୂପ ଚିନ୍ତନ୍ତି ସନ୍ନ୍ୟାସୀ। ତାହା ପାଇଲୁ ପୁଣ୍ୟ ବଳେ, ଭୋ ନାଥ ରଖ ପାଦ ତଳେ। ଇଷ୍ଟ କୁଟୁମ୍ବେ କାର୍ଯ୍ୟ ନାହିଁ, ବଞ୍ଚିବୁ ତୋ ମୁଖ ନାହିଁ। ଏଠାରୁ ଯଦି ଆମ୍ଭେ ଯିବୁ, ଘରେ ତ ପଶି ନ ପାରିବୁ। ବନ୍ଧୁ ପିଅର ପୁତ୍ର ପତି, ଏମାନେ ବୋଲିବେ ଅନୀତି। ସଂସାରେ ନ ବୋଲିବେ ଭଲ, ବିଚାରି କହ ଆଦି ମୂଳ। ଉଭୟ କୂଳ ନ ପାଇଲୁ, ଏବେ ନିଶ୍ଚୟ ନାଶ ଗଲୁ। କିସ କରିବୁ ଘରେ ଯାଇ, ତୋତହୁଁ ଅନ୍ୟ ଗତି ନାହିଁ। ହସି ବୋଲନ୍ତି ଭଗବାନ, ଏମନ୍ତ ନ ବିଚାର ମନ। ମୋର ଚରଣେ ଚିତ୍ତ ଦେଇ, ଚଣ୍ଡାଳ ଘରେ ଯେବେ ଥାଇ। ସଂସାର ତାର ପାଦେ ପୂଜେ, ଯେ ମୋର ନାମ ନିତ୍ୟେ ଭଜେ। ତୁମ୍ଭଙ୍କୁ ଦେଖି ସ୍ୱାମୀ ଗଣେ, ଖଟିବେ ତୁମ୍ଭର ଚରଣେ। ତୁମ୍ଭଙ୍କୁ ଲୋଚନେ ଯେ ଚାହିଁ, ଜନ୍ମ ମରଣ ତାଙ୍କ ନାହିଁ। ମୋର ମହିମା ଶୁଣ ନାରୀ, ଯେ ମୋର ନିକଟେ ଆବୋରି। ମୋତେ ପାଇବା ସେ ଜଗି, ବିଘ୍ନେ ହୁଅନ୍ତି ଦୁଃଖ ଭାଗି। ମୋହର ଆଦି ଅନ୍ତ ନାହିଁ, ପ୍ରାଣୀ ପାଇବେ ମୋତେ କାହିଁ। ଯେ ମୋତେ ଦୂରେ ଥାଇ ଚିନ୍ତି, ସେ ମୋତେ ନିକଟେ ଦେଖନ୍ତି। ମନ ବଚନ ଦିଅନ୍ତି ମୋତେ, ମୁଁ ଥାଇ ତାଙ୍କ ହୃଦଗତେ। ଯାଅ ମନ୍ଦିରେ ବେଗେ ମାଏ, ଚିତ୍ତ ନିବେଶ ମୋର ପାଏ। ସଂସାରେ ସୁଖ ଭୋଗ କରି, ଅନ୍ତେ ପାଇବ ମୋର ପୁରୀ। ମୋହର ପାଦେ ଚିତ୍ତ ଥାଉ,
ମୋ ନାମ ଧରି ଦିନ ଯାଉ। ଏକଥା ଶୁଣି ବିପ୍ର ନାରୀ କୃଷ୍ଣ ବଚନ ଚିତ୍ତେ ଧରି ହରଷ ବିସ୍ମୟେ ଆରତ ଏବେ ହୋ ଶୁଣ ନରନାଥ। କୃଷ୍ଣ ବଚନେ ଛାଡ଼ି ଭ୍ରାନ୍ତି ପାଦେ ପଡ଼ିଲେ ବିପ୍ର ସତୀ। ଚରଣ ରେଣୁ ଘେନି ଶିରେ ବ୍ରାହ୍ମଣୀ ଗଲେ ନିଜ ପୁରେ। କୃଷ୍ଣର ପାଦେ ମନ ଦେଇ ଆନନ୍ଦ କେ ପାରିବ କହି। ମଙ୍ଗଳ ହୁଳୁହୁଳି ନାଦେ କରନି ବେଶୀ କାନ୍ଧେ କାନ୍ଧେ। ମଙ୍ଗଳ ନାଦେ ଗୀତ ଗାଇ ନାଚନ୍ତି କୃଷ୍ଣ ଭାବ ବହି। ରାଜନ ଶୁଣ ପରିମାଣି ମନ୍ଦିରେ ଥିଲା ଯେ ବ୍ରାହ୍ମଣୀ। ଶୁଣିଲା ହୁଳହୁଳି ନାଦ ବ୍ରାହ୍ମଣ ନାରୀଙ୍କ ଆନନ୍ଦ। ଆତ୍ମାକୁ କହେ ରୋଷ ବହି ନିର୍ଲଜ ଅଛୁ କାହିଁ ପାଇଁ। ତୁଚ୍ଛାର ଅତ୍ୟନ୍ତ ପାତକୀ ଗୋବିନ୍ଦ ନ ପାରିଲୁ ଦେଖି। ଯାହାର ନାମ ହୃଦେ ଧରି ଶଙ୍କର ନିତ୍ୟେ ବ୍ରହ୍ମଚାରୀ। ତୁଚ୍ଛାର ଅଟୁ ବଡ଼ ହୀନ ବ୍ରାହ୍ମଣୀ ମାନେ ବଡ଼ ଧନ୍ୟ। କୃଷ୍ଣଙ୍କୁ ଦେଖିଲେ ନୟନେ ଆଜ୍ଞା ଶୁଣିଲେ ବେନି କର୍ଣ୍ଣେ। କିସ ପାଇବୁ ମୋ ଶରୀରେ ଦରିଦ୍ର ଦୁଃଖୀ ନିରନ୍ତରେ। ହା କୃଷ୍ଣ ପରମ ମଙ୍ଗଳ ଦାସ ବସଳ ଦାମୋଦର। ମୁଛାର କୋଟିକେ ଅନ୍ତର କାହିଁ ପାଇବି ତୋ ପୟର। ମୁଣ୍ଡ ମାଇଲା ସ୍ତମ୍ଭେ ନେଇ ପ୍ରାଣ ଛାଡ଼ିଲା ନିଜ ଦେହି। କୃଷ୍ଣର ପାଦେ ମନ ଦେଲା ତୁଣ୍ଡରେ ନାମ ଉଚାରିଲା। ତକ୍ଷଣେ ଦିବ୍ୟ ରୂପ ହୋଇ ପଶିଲା କୃଷ୍ଣ ଦେହେ ଯାଇ। ଭକତ ବନ୍ଧୁ ଭାବ ଗ୍ରାଇ ବୋଲନ୍ତି ଗୋପାଳଙ୍କୁ ଚାହିଁ। ଅନ୍ନ ଭୋଜନ କର ବସି ଆନନ୍ଦେ ନିଜ ଆତ୍ମା ତୋଷି। ଶୁଣି ସାନନ୍ଦ ଗୋପ ପୋଏ ସଙ୍ଗେ ପୁଞ୍ଜିଲେ ଦେବରାଏ। ବ୍ରାହ୍ମଣେ ନିଜ ନାରୀ ଚାହିଁ ତୋଷ ହୋଇଲେ ଯଜ୍ଞ ଦାହି। ଏମନ୍ତ ଲୀଳା ବନମାଳି ଗୋପୀ ଗୋପାଳ ମଧ୍ୟେ କେଳି। ଅନନ୍ତ ପ୍ରଭୁ ଆଦି ମୂଳ ଗୋପେ ମିଳିଲେ ବାଳ ମେଳ। ବ୍ରାହ୍ମଣେ ନିଜ ନାରୀ ଦେଖି କୃଷ୍ଣର ଭାବ ଉପଲକ୍ଷି। ବେଦ ପୁରାଣେ ପରିମାଣି ନିଶ୍ଚେ ଜାଣିଲେ ଚକ୍ରପାଣି। ଭକତି ଦେଖି ନାରୀଙ୍କର ଚିତେ ହୋଇଲେ ଖେଦ ଭର। ବୋଲନ୍ତି ଆତ୍ମନିନ୍ଦା କରି ଜଣ ଜଣକେ ନାମ ଧରି। ହରିଙ୍କି କଲୁ ଅପରାଧ ଧିକ ଆମ୍ଭର ବ୍ରହ୍ମପଦ। ବେଦ ପୁରାଣ ଯେତେ ପଢ଼ୁ ଧିକ ଆମ୍ଭର ଆତ୍ମା ପୋଡ଼ୁ। ବେଦ ପୁରାଣ କ୍ରିୟା ଲଇ ଯେ ହରି ଭାବ ନ ଜାଣଇ। ଧିକ ତାହାର ଜନ୍ମ କର୍ମ ଅନେକ ମତେ ହୋଏ ଭ୍ରମ। କୃଷ୍ଣର ମାୟା ଅଗୋଚର ଭ୍ରମନ୍ତି ବ୍ରହ୍ମା ଶିବ ସୁର। ଜଗତ ଗୁରୁ ପଣେ ଥାଇ ବ୍ରାହ୍ମଣ ନାମ ଆମ୍ଭେ ବହି। ନାରୀଙ୍କି ନୋହିଲୁ ଭାଜନ ଏହାଙ୍କ ନାହିଁ ନିତ୍ୟ କର୍ମ। କେମନ୍ତେ କୃଷ୍ଣଙ୍କୁ ଜାଣିଲେ ପୂର୍ବେ କେତେ ତପ କଲେ। ଦେଖ ଆମ୍ଭର କର୍ମ ଫଳ ଅନ୍ନ ମାଗିଲେ ଆଦି ମୂଳ। ଯଜ୍ଞେ ପୂଜିବୁ ଯାର ପାଦ
ପ୍ରତ୍ୟକ୍ଷେ ମିଳିଲେ ଗୋବିନ୍ଦ, ତାହାଙ୍କୁ ନ ଜାଣିଲୁ ମୋହେ, ଜୀବନ ଅଛି କିମ୍ପା ଦେହେ। ସେ ହରି ଦେଶ କାଳ ପାତ୍ର, ଦ୍ୱିଜାତି ଧର୍ମ ଦୈବତ। ବିପ୍ର ଅନଳ ଦେବଗଣ, ଯଜ୍ଞ କରତା ଯଜମାନ। ସକଳ ପ୍ରଭୁ ଭଗବାନ, ନ ଜାଣି ହୋଇଲୁ ଅଜ୍ଞାନ। କମଳା ଥାଇ ପାଦ ତଳେ, ବଦନ ନିରୋପି ନିଶ୍ଚଳେ। ଚଞ୍ଚଳା ଦୋଷ ଛାଡ଼ି ସେ ବି, ଭାବି ନ ପାଇଲା ସାଧବି। ଅନାଦି ପ୍ରଭୁ ଯୋଗେଶ୍ୱର, ଗୁପତେ ଅଛି ନନ୍ଦ ଘର। ଜାଣି ନ ପାରିଲୁ ସକଳେ, କୃଷ୍ଣର ମାୟା ଯୋଗ ବଳେ। ତାହାର ମାୟା ଚକ୍ରେ ଭ୍ରମି, ଆମ୍ଭେ ହୋଇଲୁ ନିତ୍ୟ କର୍ମୀ। ଅନେକ କଲୁ ଅପରାଧ, ତ୍ରାହି କରିବା ପଦ୍ମନାଭ। ହେମନ୍ତ ବୋଲି ଗୋଡ଼ାଇଲେ, ବନେ ଅନେକ ଦୂର ଗଲେ। କୃଷ୍ଣ ନ ଦେଖି ବୃନ୍ଦାବନେ, ବ୍ରାହ୍ମଣେ ବିଚାରନ୍ତି ମନେ। ଗୋବିନ୍ଦ ଛନ୍ତି ନନ୍ଦ ଘରେ, ଜାତ ହୋଇଲେ ମଧୁପୁରେ। ଆମ୍ଭେ ନ ଯିବା ଗୋପପୁର, ନ ପୁଣ ଜାଣେ କଂସାସୁର। ମଥୁରା ଯେତେବେଳେ ଯିବେ, କୃଷ୍ଣ କଂସକୁ ସଂହାରିବେ। କୃଷ୍ଣେ ଦେଖିବା ରାମ ତୁଲେ, ହେମନ୍ତ ବୋଲି ବାହୁଡ଼ିଲେ। କହିଲା ବିପ୍ର ଜଗନ୍ନାଥ, କୃଷ୍ଣ ଚରିତ ଭାଗବତ। ସୁଜନେ ଶୁଣ ଶ୍ରୁତି ଦ୍ୱାରେ, ନ ବୁଡ଼ ସଂସାର ସାଗରେ। ସକଳ ଜୀବ ଦେହେ ଥାଇ, ଭ୍ରମ କରାନ୍ତି ଭାବଗ୍ରାହୀ। ତାହାର ନାମ ଉଚ୍ଚାରିଲେ, ଭ୍ରମ ନ ଥାଇ ଆତ୍ମା ତୁଲେ। କହିଲି ଏ ପରମ ତତ୍ତ୍ୱ, କୃଷ୍ଣ ସେବକ ବଳବନ୍ତ। ରେ ମନ କୃଷ୍ଣ ଆଶ୍ରେ କର, ସର୍ବ ଆପଦ ହେବ ଦୂର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଯଜ୍ଞପତ୍ନୀ ମୋକ୍ଷଣମ୍ ନାମ ଚତୁର୍ବିଂଶୋऽଧ୍ୟାୟ। ହରି ଶରଣଂ ହରି ଶରଣଂ ହରି ଶରଣଂ ହରି ଶରଣଂ। ଗୁରୁ ଶରଣଂ ଗୁରୁ ଶରଣଂ ଗୁରୁ ଶରଣଂ ଗୁରୁ ଶରଣଂ। ବାବା ଶରଣଂ ବାବା ଶରଣଂ ବାବା ଶରଣଂ ବାବା ଶରଣଂ।